Structure 6. Use of what is this and what is that. ପିଲାମାନେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ସ୍ଥାନରେ ହ୍ୱାଟ୍ ଇଜ୍ ଦିସ୍ ଏବଂ କେଉଁ ସ୍ଥାନରେ ହ୍ୱାଟ୍ ଇଜ୍ ଦ୍ୟାଟ୍ର ବ୍ୟବହାର ହୋଇଥାଏ। ଏଇଟା କ'ଣ? ଏଇଟା ଗୋଟିଏ କଲମ। ହ୍ୱାଟ୍ ଇଜ୍ ଦିସ୍? ଦିସ୍ ଇଜ୍ ଏ ପେନ୍। ସେଇଟା କ'ଣ? ସେଇଟା ଗୋଟିଏ ବଳଦ। ହ୍ୱାଟ୍ ଇଜ୍ ଦ୍ୟାଟ୍? ଦ୍ୟାଟ୍ ଇଜ୍ ଏ ବୁଲକ୍। ଏଇଟା କ'ଣ? ଏହା ଏକ ଡଙ୍ଗା। ହ୍ୱାଟ୍ ଇଜ୍ ଦିସ୍? ଦିସ୍ ଇଜ୍ ଏ ବୋଟ୍। ସେଇଟା କ'ଣ? ସେଇଟା ଗୋଟିଏ ଘର। ହ୍ୱାଟ୍ ଇଜ୍ ଦ୍ୟାଟ୍? ଦ୍ୟାଟ୍ ଇଜ୍ ଏ ହାଉସ୍। ଏଇଟା କ'ଣଟିଏ? ଏଇଟା ଗୋଟିଏ ଟୋପି। ହ୍ୱାଟ୍ ଇଜ୍ ଦିସ୍? ଦିସ୍ ଇଜ୍ ଏ କ୍ୟାପ୍। ଏଇଟା କ'ଣ? ଏଇଟା ଗୋଟିଏ ଜାହାଜ। ହ୍ୱାଟ୍ ଇଜ୍ ଦିସ୍? ଦିସ୍ ଇଜ୍ ଏ ଶିପ୍।